गाइस आम आसे गोटे नुआ जगह को आमर एटा नुआ वीडियो समस्त जय जगन्नाथ। आम ए लोकेशनटा ना है खुमकुट। एठी आम जाचे जे माने हाथी बाहरती बेसी लोका लोक भी जानिले जे चाषबास खायापी आसुनी हाथी माने डेंजर लोकेशन टाइप आम आसे टे ट्राए कर सी जमी कहला कि ए जगहटा गोटे ना हूँ खुमकुट। आम ए जगह को आसचे आज फास्ट टाइम तो मुझे आज बहुत ही देखु लोकेशनटा केमती पूरा चारियार पूरा पहाड़ आ चलो एबे आम भितर जावा देखा लोकेशनटा एक्चुअली केते दूर कौन है सत के दूर मिछ किंतु मो जानिबारे मु भी सुनते पाई कि एठी हाथी एका बाहर आ देखु ये पानी झरणा पहाड़ पानी आस देख मंदिरटा देख एमती बुड़ी जाइए मंदिर माँ को मंदिरटा देखिपे माँ को मंदिर पानी रे बुड़ी जाइए झरणा वर्षा पानी ये आ देख भाई लोकेशनटा केमती पूरा चारियार पहाड़ माने एते एक्साइट लगुच आज हो चलो जीवा आम एठू काटी गाइस आपण माने देखि पारुथबे पूरा हंटेड अछि एठी जने माने लोक दे बस्ती अछंती पाखा कि 4-5 घर अछंती एठी देखि पारुथबे पूरा हंटेड अछि लोकेशन। चलो बुझे देखो तू भाई आम ए आस्ते आस्ते ना ये पहाड़ ऊपर चढ़ुचे 4-5 घर बस्ती अच्छे ये 4-5 घर पहाड़ तले रोचे आम ए जाऊे उपरको देखा कौन हो कहीं ना देखो भाई कहीं ना सुनसान आमर मौसा जड़े पत्र कुटा नहीं आसती छेड़ी खाइबे देखी पारे पुणे पड़ जाए कहीं आपण मैंने देखिपे केते हंटेड लोकेशन गाइस गाइस आम जे लोकेशन जाऊले जे रास्ता जाऊले रास्ता टी काद पड़े गाइस आपण मैंने देखिपे पूरा हंटेड लोकेशन अच्छी जंगल भीतर पहाड़ पहाड़ भीतर जाऊे पूरा जंगल भीतर जगह है पूरा सांघातिक जगह है जदि भालू कि बारहा कि हाथी बाथी बाहरती बचे कि थे पूरा पहाड़ ऊपर चढ़ुचे पूरा जंगल है आम भी यहाँ फास्ट टाइम पहाड़ को तो देखो भाई गाइस आम ना जंगल भीतर जाऊे हाँ खतरनाक हबू खतरनाक मूर्ति बहुत भालू भालू का कोला बाट पाइया ना हाँ बाट मिल गाइस देखी पारे आम भय लगे आखपाखे कहीं ना ना भय लगुच बहुत जोर भय लगुच कौटे बाहर आम भी जाने जदि कौन से प्रकार जंतु जीवजंतु बाहर साउंड आसला हाथी साउंड हाथी साउंड हाथी साउंड बेटी भालू अच्छा गछ काटिक नहीं लोकेशन टा देखो जानते ना पहाड़टा आम जो तलू तलू गए
এটা ବୁଲି ବୁଲିକା ସେପଟକୁ ଯିବା। এটা ବୁଲି ବୁଲି ଦେଖେ ସେ ପାହାଡ଼ଟା ହେଠି ଅଛି, ଶିଖର ସେପଟେ ପାହାଡ଼ ଶିଖର ଅଛି, ବୁଲି ବୁଲି ଯିବା ଆମେ। ଆମେ ବହୁତ ରିକ୍ସ ନେଇକି ଯାଉଛେ, ବାଟ ଦେଖିବା କେତେବେଳେ ବି କିଛି ହେଇପାରେ, କିଛି କହି ହେଉନି, କେତେବେଳେ ବି କିଛି ହେଇପାରେ। ଦେଖିପାରୁଥିବେ ଏଇଠି ଗୋଟେ ବଡ଼ ଚଟାଣଟେ ଅଛି, ଆ ଉପରକୁ ଆମେ ଯିବା। ଏଠି ଛେଳି ଅଛନ୍ତି, ଛେଳି ଅଛନ୍ତି ନା ଲୋକ ନାହାନ୍ତି, ଇଏ ଜଙ୍ଗଲ ଛେଳି ଏଟା ଦେଖିପାରୁଥିବେ। ଦେଖ ଗାଇସ୍ ଆମେ ନା ଦେଖ ଏବେ ଚଟାଣ ଥିଲା ତା ଉପରେ ଚଢ଼ିଛେ। ଦେଖିପାରୁଥିବେ ଲୋକେସନ। ସାମନା ଦେଖ ଦେଖନ୍ତୁ ଗାଇସ୍, ଦେଖ ପାହାଡ଼ କେମିତି ପୁରା ଚାରିଆଡ଼ୁ କେମିତି ଦେଖ, ପୁରା ଚାରି ସାଇଡ୍ ପାହାଡ଼, ଚାରି ସାଇଡ୍ ସାଂଘାତିକ ପାହାଡ଼ ହେଇଛି। ହେଟା କ'ଣ ବେ ଦେଖାଉଛି ନା, ସେଇ ଯେଉଁ ସାମ୍ନା ପଟ ପାହାଡ଼ର ହେଇ ଦେଖାଉଛି ଏଇଟା, ହେଟା କ'ଣ କ'ଣ ହଁ ସେ ପିଲ ଟାଇପ୍ର କ'ଣ ହେଇଛି, ଘର ଟାଇପ୍ର ସେ ଟିକେ ରହୁଛନ୍ତି କି? ନା କାରଣ ଆଦିବାସୀ ସବୁ ରୁହନ୍ତି ନା, ସେ ତଳେ ପା ବସିଥିବେ, ଏତେ ଜଙ୍ଗଲରେ ରହୁଥିବେ ନା ସେମାନେ। କାହିଁ ଆମେ ଯା ଟିକେ ଚିନ୍ତା କରି ଆସିଥିଲେ, କାହିଁ ଦେଖତେ ପାଇନା ହାତୀ ଗୋଟେ ଗାଇସ୍। ହାତୀ କ'ଣ ଏବେ ଦେଖାଦେବେ ମୋତେ ଲାଗୁନି। ଉପରକୁ ଚଟାଣଟା ବହୁତ ବଡ଼ ଚଟାଣଟେ, ସେଟା ବୁଲିକି ଦେଖିପାରୁଥିବେ। ଆମେ ଯେଉଁ ବାଟରେ ଆସୁଥିଲେ ସେଠି, ସେ ଯେଉଁ ବାଟରେ ଯାଉଥିଲେ ସେଇଟା ହେଇ ଭିତରକୁ ଏମିତି ଅଛି, ବୁଲି ବୁଲି ହେଇ ସେପଟକୁ ଯିବୁ। ଏଟା ହେଉଛି ଚଟାଣ ହେଇଛି, ତାହେଲେ ଟିକେ ଚଢ଼ିଆ ଚଟାଣ ଉପରକୁ ଦେଖିକି ଆସ୍ତେ ଆସ୍ତେ ପାଦ ପକେଇକି ଆସୁ, ଚାପି ଯାକ ଗୋଡ଼। ଦେଖିପାରୁଥିବେ ଟିକେ ଯଦି ସ୍ଲିପ୍ କରିବ ଗୋଡ଼, ଡାଇରେକ୍ଟ ଯାଇକି ତଳେ ପଡ଼ିବ। ଦେଖିପାରୁଥିବେ ଲୋକେସନ୍ ପୁରା ହଣ୍ଟେଡ୍ ଲୋକେସନ୍ ଅଛି ବହୁତ। ଦେଖିଆ ଚାଲ। ବାଟଟା ଏଇଠି ଅଛି, ଏଇଟା ବନ୍ଦ ଅଛି। ଏଇଟା ଉପରକୁ ପାହାଡ଼ ଉପରଟା, ଏଇଟା ବାଟରେ ପାହାଡ଼ ଉପରକୁ ଏଇଟା ଏଇଠି, ଏ ବାଟଟା ଏଇଠି ଦେଖ ଏଇଠି ଭିତରୁ ଯା। ଦେଖିପାରୁଥିବେ ଆମେ ଉପରକୁ ଯାଉଛେ, ଦେଖିପାରୁଥିବେ ଲୋକେସନଟା ଅଛି। ରାସ୍ତା ବନ୍ଦ, ଦେଖିପାରୁଥିବେ ଭାଇ, ଏପଟର ରାସ୍ତା ବନ୍ଦ ଅଛି, ଯାଇ ହଉନି, ଯାଇତେ ରାସ୍ତା ନାହିଁ, ଯାଇ ହଉନି, ବାଟ ନାହିଁ। କଟିଂ ଆଗକୁ ଯା ନା, ଭିତରୁ ଯା, ଚାଲ ଦେଖିଆ। ଭାଇ ଆମେ ଏବେ ଏଇ ଗଳି ରାସ୍ତା ଗୋଟେ ଅଛି, ତା ଭିତରୁ ଯାଉଛେ। ନଈ ତାହେଲେ ନଈ ବାଜିବ, ବାଟ ଏଇଠି ଯିବେ, ଏଇ ପଟରେ ଅଛି, ଏଇ ବାଟ ଏଇଠି ବନ୍ଦ ହେଇଛି ବାଟଟା। ଏଇ ବାଟଟା ଏଇଟା ବନ୍ଦ ହବ। ଆଗକୁ ରାସ୍ତା ନାହିଁ, ଭିତରୁ ଫେରିକି ପଳେଇ ଆସିଲେ। ବାଟ ସବୁ ବନ୍ଦ ହେଇଯାଇଛି, ତ ସେଇଥିପାଇଁ ଆମେ ସବୁ ପଳେଇ ଆସିଲେ। ରାସ୍ତାରେ ଏବେ ସିଧା ଯିବା, ଦେଖିବା ସେଟା କେଉଁଠି ଯାଇକି ପହଞ୍ଚୁଛି। ଗାଈ ଦେଖିପାରୁଥିବେ ଟିକେ ଯଦି ବାଲାନ୍ସ ମାନେ ଏପଟ ସେପଟ ହେବ, ସିଧା ଯାଇକି ତଳେ ପଡ଼ିବା।
ଚାଲ ଆଗକୁ ଯିବା ଏଇ ବାଟେ ଯିବା ଏଇପଟେ ଯିବା ଏଇ ବାଟେ ଆଗକୁ ଯିବା ଏଇ ରାସ୍ତାରେ ଯାଉଥିଲୁ ନା ଏଇ ରାସ୍ତାରେ ଆମେ ଆସିଥିଲେ ଗାଇସ୍ ଆମେ ଟିକେ ଉପରକୁ ଚଢ଼ିଥିଲେ ଦେଖିବା ପାଇଁ ଆଗର ରାସ୍ତା ଅଛି ନା କିନ୍ତୁ ଆମେ ଏ ରାସ୍ତାରେ ଯାଉଛେ ଚାଲ ଏଟା କି ଗଛ ଏଟା କି ଗଛ ବଣିଆ ଝଣ୍ଡା ଗଛ ବୋଧେ ବଣିଆ ଖଣ୍ଡା ବଣିଆ ଝଣ୍ଡା ପାହାଡ଼ ମାଣ୍ଡରେ ହୁଏ ବେଶୀ ଆପଣ ଗାଇଡ୍ ମାନେ ଜାଣିଥିବେ କି ପାହାଡ଼ରେ ବିଭିନ୍ନ ପ୍ରକାର ସାମଗ୍ରୀ ସବୁ ମିଳେ ଅଜଗର ବି ଥାନ୍ତି ଅଜଗର ହଁ ଜୀବଜନ୍ତୁ ବି ଥାନ୍ତି ପ୍ଲସ୍ ବିଭିନ୍ନ ପ୍ରକାର ଔଷଧି ସାମଗ୍ରୀ ମଧ୍ୟ ମିଳେ ମାନେ ଝୁଣା ଇଏ ସିଏ ଏଟା ଯଦି ପାଣି ଆସୁଛି ଝରଣା ପାଣିଟା ଦେଖିପାରୁଥିବେ ଝରଣା ପାଣି ଯୋଉଟା ଆସୁଛି ଯିବାକୁ ପଡ଼ିବ ଯିବାକୁ ପଡ଼ିବ ଟିକେ ଝରଣା ଦେଖିଲେ ପୁରା କାଦ ଅଛି ଜାଗାଟା ପୁରା କାଦ ହେଇଗଲା ଚପଲ ପୁରା ଜୁତା କାଦ ହେଇଗଲା ମୋ ଜୁତା ଠିକ୍ ଅଛି ଦେଖିପାରୁଥିବେ ଲୋକେସନ୍ ପୁରା ହଣ୍ଟେଡ୍ ଅଛି ମାନେ ଡେଞ୍ଜର ଲୋକେସନ୍ ଦେଖିପାରୁଥିବେ ରାସ୍ତା ଆଗକୁ ମାନେ ଟିକେ ଫାଙ୍କା ମିଳୁଛି ପୁରା ଫାଙ୍କା ରାସ୍ତା ଅଛି କାହିଁ ଦେଖିପାରୁଥିବେ ଉଇ ହୁଙ୍କା ଭାଲୁ ଖାଇତେ ଆସନ୍ତି ହୁଙ୍କା ଭାଲୁ ଖାଇତେ ଆସନ୍ତି ଦେଖିପାରୁଥିବେ ଆଖପାଖରେ ଭାଲୁ ଥାଇପାରନ୍ତି କିଛି କହି ହେଉନି କୋଉପଟେ ଯିବା ବାଟ ତ ଏଠି ଅଛି ଏପଟେ ଅଛି ସେପଟେ ଅଛି କୋଉପଟେ ଯିବା ଦେଖିପାରୁଥିବେ ବାଟ କିଛି ଜଣା ପଡ଼ୁନି ରାସ୍ତା କେବାଟେ ଲୋକାଲ ଲୋକଙ୍କ କହିବା ଅନୁସାରେ ଏଇ ଏଇଟା ବେଶୀ ହାତୀମାତି ବାହାରନ୍ତି ଏଇ ଜାଗାରେ ଦେଖିପାରୁଥିବେ ମଇଁଷି ଚଢ଼ୁଛନ୍ତି ମଇଁଷି ଦେଖିପାରୁଥିବେ ମଇଁଷି ତ ପାଇବା ନା ଦେଖନ୍ତି ମଇଁଷି ଚଢ଼ୁଛନ୍ତି ଏ ତ ପାହାଡ଼ ପୁରା ତଳ ଇଏଟା ପୁରା ହେଲେ ଇଏ ତ ଚାରିକର ପାହାଡ଼ ହେଇଗଲା ଆମେ ମଝିରେ ରହିଗଲେ ନା ମାନେ ଚାରିକଡ଼ ପାହାଡ଼ ଚାରିକର ପାହାଡ଼ ମଝିରେ ରହିଗଲେ ମୁଁ ଜାଣିପାରୁନି କେ ପଟେ ଯିବା ଆମେ ଆସ୍ତେ ସେପଟୁ ନା ସେ ସାଇଡ଼ରୁ ଆଇଥିଲା ହଁ ଦେଖିପାରୁଥିବେ ପୁରା ମଇଁଷିଙ୍କର ପୁରା ଗସ୍ତି ଅଛି ଏଠି କିଏ ମୁହୂର୍ତ୍ତରେ ବି ଆଟାକ୍ କରିପାରନ୍ତି ଏମାନେ ସେଠି ଲୋକ ଟିକେ ଲୋକ ଦେଖିଲା ପରେ ଟିକେ ସାହସ ମିଳିଲା ଆମକୁ ଆମେ ଜାଣିପାରୁନି କେ ରାସ୍ତା କେ ବାଟେ କିସ କିଛି ବୁଝି ହେଉନି ଲୋକା ଲୋକ ଆଦିବାସୀ ମାନେ ଅଛନ୍ତି ନା ଆଦିବାସୀ ମାନେ ଟିକେ ଦେଖ ପୁରା ପାହାଡ଼ ଭିତରେ ପୁରା ଫିଲ୍ଡ ଭଳିଆ ହେଇଛି ପୁରା ବୁଲାଏ ଫିଲ୍ଡ ମାନେ ବଢ଼ିଆ ଫିଲ୍ଡ ହେଇଛି ଏନ୍ଜୟ ବି ଲାଗୁଛି ସେଇ ଉପରେ ହାତୀ ମାନେ ଅଛନ୍ତି ଲୋକା ଲୋକ କହୁଛନ୍ତି ତା କହିବା ଅନୁସାରେ ଦେଖିପାରୁଥିବେ ଉପରେ ଗୋଟେ ପତାକା ଉଡ଼ୁଛି ମନ୍ଦିର ଗୋଟେ ଅଛି ଉପରେ ମନ୍ଦିର ଏଟା ମନ୍ଦିର ନୁହେଁ ଆଉ ପତାକା ଗୋଟେ ମାନେ ନା ଲୋକମାନେ ବାଟ ବୁଲି ଯିବା ପାଇଁ ବୋଧେ ମାରିଛନ୍ତି ଏମାନେ ଆସିଛନ୍ତି ଟୁରିଷ୍ଟ ମାନେ ବୁଲିତେ ବାଟ ବୁଲି ଯିବା ଆସ ଏଇ ବାଟେ ଗୋଟେ ରାସ୍ତା ଅଛି ଦେଖିବା ବୁଲିବା ଚଲ ଦେଖିକି ଆସ ଝରଣାଟା ଉପରୁ କେଠୁ ବହୁ ଯିବେ ଆମେ ଗଲାରୁ ବାଟ ପାଇବା ନା ହଁ ପାଇବା ଚାଲ ବାଟ ହବନି ଭାଇ ଚା ଭିତରେ କେଠି ଝରଣା ଫରଣା ଅଛି ବୋଲି ଆବାଜ ଆସୁଛି ପାଣି ବହୁତ ଜୋରେ ବାହାରୁଛି ଝରଣା ଗୋଟେ ଅଛି ଏଠି ହେଇବା ଏଇଠି ଯାଇକି ଖସୁଛି ପାଣି ଦେଖିପାରୁଥିବେ ଗାଇସ୍ ଲୋକେସନଟା ଭୟଙ୍କର ଲୋକେସନ ଅଛି ରାତିରେ ତ ମାନେ ଏଠି ଆସି ହବନି ରାତିରେ ଏଠି କେହି ବି ଆସନ୍ତି
ଦେଖୁଥିବୁ ଚାରିଆଡ଼େ ନଜର ରଖୁଥିବୁ ସମସ୍ତେ ବାଇଚାନ୍ସ ଯଦି କିଏ ହାବୁଡ଼େ ପଡ଼ିଯିବ ହେଲା ସାଙ୍ଗରେ ହେଇଯିବ କିଛି କଣ କନା ଏଇ ଯେଉଁ ରାସ୍ତାଟା ଏ ମହୁମାଛି କାହିଁ ଦେଖିପାରୁଥିବେ ମହୁମାଛି ମହୁବସା କାହିଁ ଦେଖିପାରୁଥିବେ ମହୁବସା ଖାଇବେ ହଁ ହେଠି ହେଇ ଦେଖିପାରୁଥିବେ ମହୁମାଛା ମା ଜ୍ଞାନ ଉଦ୍ୟ କରିବି ଦେଖିକି ଆଉ ଗୋଟେ ଲାଗିଥିବେ ମାରିବେ ମାନେ ଭଲ ରକମରେ ଗାଇସ୍ ଏବେ ଆମେ ଯାଉଛେ ଏବେ ଆମେ ଯାଉଛେ ଭୟ ନା ଏ ମହୁବସା ଉଇ ଉଙ୍କା ଦେଖିକି ଯୋଉଠି ସ୍ମେଲ୍ ହେଲାଣି ଅଲଗା ପ୍ରକାର ଗାଇସ୍ ଗୋଟେ ସ୍ମେଲ୍ ଆସୁଛି କିଛି ବି ଥାଇପାରନ୍ତି ଆମେ ଏତେ ଆଡ଼େ ବୁଲିକି ହେଲେଣି ଏ ସ୍ମେଲ୍ଟା ଆସିଥିଲାନି କେଠି ଗନେ ଆପଣଙ୍କୁ ଭିଡ଼ିଓ ଶେଷରେ କହିମି ସ୍ମେଲ୍ଟା କି ସ୍ମେଲ୍ ଆମେ ଯାଉଛେ ଦେଖିପାରୁଥିବେ ଝରଣା କେଉଁଠି ବାହାରୁଛି ଆମେ ଦେଖିପାରିଲେ ଆର ଭିଡ଼ିଓରେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରି ଆଉଟେ ବି ଆଉ ଥରେ ଆସିବା ଏବେ ସନ୍ଧ୍ୟା ହେଲାଣି ଆମେ ଟିକେ ଲେଟ୍ ହେଇଗଲା ଜଣ ପିକଅପ୍ କରିବାର ଥିଲା ନା ଲେଟ୍ ହେଲା ଏବେ ଆମେ ଯାଉଛେ ଅଲଗା ଲୋକେସନକୁ ଲୋକ ଅଛନ୍ତି ଆମର ଟିକେ କଥାବାର୍ତ୍ତା ନ ହେବା ଏପଟେ ଯାଇ ହେବ ନା କଥାବାର୍ତ୍ତା ହେବାନି ପଚାରିବାନି ପଚାରିବା ନା ଆକ୍ଚୁଆଲି ଜାଗାଟା ଯେଉଁ ହାତୀ ଧରା ଜିନିଷ ଛୋଟ ଜିନିଷ ଏବେ ବାହାରୁଛନ୍ତି ନାହିଁ କି କ'ଣ ହାତୀ ପାଦ ଯଦି ଏଠିକି ପଡ଼ିଥିବ ହଁ ହାତୀ ପାଦ ନା ଆଗ ପଚାରିବା ନା ହାତୀ କେଉଁ ପାହାଡ଼ ବାହାରୁଛନ୍ତି ଏପଟିକି ସେପଟ ପାହାଡ଼ ଚପଲ ଖୋଲିତେ ପଡ଼ିବ ପ୍ୟାଣ୍ଟ କେତେ ପଡ଼ିବ ଏଠି ବି ପାଣି ଏଠି ବାଟ କାହିଁ ସେପଟୁ ଯିବା ଦେଖିବା ବାଟ ନାହିଁ ଗାଇସ୍ ଆମେ ଏଇ ଭିତରେ ବସିଛି ପୁରା ସଫା ପାଣିରେ ସଫା ପାଣି ପାହାଡ଼ରୁ ବହୁତ ସଫା ପାଣି ହବନି ଏଇଠି ଜଷ୍ଟ
टाइम गोटे लोक भी ଥିଲା ନା हेतु न कर बोला गोटे आपको को बोल रहे देखा चलनी आर पाड़ को जीवा देखि पारतबे आइटा लागुनी सब कवर कर हबो ठीक चेष्टा करबा सब कवर करिया पे न न हमें नेक्स्ट वीडियो को आपन को पूरा कवर करी पूरा हाथी पाती देखेबा चेष्टा तो कोई होबो नहीं हाथी ये भी नहीं आमे पूरा कवर कर दी थाने कि हम टिके अलगा प्रकार स्मेल हैला हना वीडियो लास्ट को आपन कोइमे देखि पारतबे मोइस माने गाधौ चंती देखि पारतबे हमें सेठ दिला ना हमें सेपुड आइले से पुली उले सेपड़ पहाड़ देखि हटे मोइस माने गाधौ चंती बे सेटा कोन ये जो भितरे हे देखो ये टाइप रही छटा पिलर टाइप रो राजा को किछि थिबो वासस्थल एरिका कोनते ती राजा माने एटा राजा शासन थिला ना ये अंचलटा देखि भारती गाय रे पत्थर हलुजी आम गाड़ी की हां पळा आम गाड़ी से जे जंगल तो से देखा होती है एक्चुअली एटा कोन मते लागुची जो राजा शासन काल जो थिला एटा अंचलटा एटा राजा को जो सैन्य बोधे ये करथुले जगुथले पूरा जगुथले एटा बोधे जो हाथी फाती ये को सब ये करे ये करथुले सेटा सेटा गाइज आउ गोटे स्टोरी पोखर अच्छी पोखर एत बड़ गोटे माछ अच्छी आपण मैंने गणना करें बहुत बड़ माछटे अच्छी जहाँ लोका लोक कह अनुसार आम तो देखने जहाँ लोका लोक कहते आ झरना जो आसी पानी ता ऊपर को जाना बहुत ऊपर पांटा ना बहुत ऊपर देख पाते लोकेशन सामना को देखा एपट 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 सामना आम देखी पारे आम सेपटे पहाड़ी थे सेपटे यहीपर साइड पहाड़ी को आगे आगे कौन अच्छी जाइछ ना कौन पटे मोइची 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 रास्ता पाइया ना हाँ हाँ सेपटे दिया बट रास्ता नहीं ये बड़े देना भयंकर लोकेशन भयंकर जगह कौन लगुच ना मैंने हाथी बोधे राति माने पहाड़ तो କିଛି ଗୋଟେ ଆବାଜ ହେବା କଥା नहले पहाड़ चारि बजे पहाड़ अछि पहाड़ भीतर अछि भीतर भी गले जाई माने बेसी भीतर गले पूरा ये को जाई जमा पड़िबो भीतर जीवा में रिक्स होबा पारे मोइसे पहाड़ तो रोड आदिवासी लोक तो ये करथुले ना हाँ पहाड़ तो रोड ना
ଏତେ ପର୍ଯ୍ୟନ୍ତ ଆମକୁ କିଛି ମେସେଜ ହେଇନି, ମାନେ କିଛି ଗୋଟେ ଫିଲ୍ ହେଇନି ଆମକୁ ଏତେ ପର୍ଯ୍ୟନ୍ତ। ଆମେ ଭାବିନଥିଲେ କି ଏ ଭିତରେ ଏବେ ବି ଥିବେ କୌଣସି ଲୋକ, ପାଟି ଶୁଭିଲା, ଦେଖିବା ତାଙ୍କ ପାଖକୁ ଯିବ, ଯଦି ହବ ଯିବା ତାଙ୍କୁ ଟିକେ ପଚାରିବା ଆସିଲେ ଏ ବିଷୟରେ, ଡିଟେଲ୍ ଟିକେ ବୁଝିବା। ଏପଟିକି ମୁହଁ କରିକି କଥା ହବ, ବୁଝିଲ ନା? ଏଇଟା ପାଣି ଅଧିକା ଆସୁଛି, ଝରଣା ପାଣିଟା। ପାଖରେ କେଉଁଠି ଝରଣା ଥାଇପାରେ, କହି ହଉନି। କାଦ କାଦ ହେଇଗଲେଣି ଆମେ। ଦେଖୁଛ ଇଏ ଯେଉଁ ଆମେ ଦେଖୁଥିଲେ ଏଥର ସବୁ ଛୋଟ ଝରଣା, କିନ୍ତୁ ଏଟା ବଡ଼ ଝରଣା ଜଣା ପଡୁଛି। ପାଣି ଅଧିକା, ପାଣି ଟିକେ ପାଖ, ଝରଣା ଟିକେ ପାଖରେ ଅଛି ବୋଧେ, ପାଖାପାଖି କିଛି ଝରଣା ଅଛି ପ୍ରାୟ। ବଡ଼ ଝରଣା କି ଥଣ୍ଡା, ଥଣ୍ଡା ପାଣି। ଏ ପାଣି ପିଇବ ଜାଣିଛୁ ନା, ଆରାମସେ ପିଇବ। ଏ ପାଣି ପିଇବା ପାଇଁ ଯୋଗ୍ୟ, ସବୁଠାରୁ ବେଷ୍ଟ ପାଣି ଝରଣା ପାଣିଟା ଏଟା। ଝରଣା ଦେଇକି ଯିବ ଉପରକୁ, ଭିତରେ କୋଉଠି ଆବାଜ ଆସୁଛି ଗାଇସ୍, ଦେଖିପାରୁଥିବେ। ଏଇ ଗାଁ ଲୋକମାନେ ହାଣିକି ରଖିଛନ୍ତି ନେବା ପାଇଁ ଭିତରକୁ। ଏ ଯାଉଛି, ଦେଖିପାରୁଥିବେ ଲୋକେସନ୍, ଘଣ୍ଟା ପୁରା ହଣ୍ଟେଡ୍ ହେଇଛି। ଭୂତ ଖାଲି ହଣ୍ଟେଡ୍ ହୁଏ, ଆଉ କିଛି ହଣ୍ଟେଡ୍ ହୁଏ ନା କଣ? ମାନେ ଖତରା ଜାଗାକୁ ହଣ୍ଟେଡ୍ କୁହାଯାଏ, ମାନେ ପୁରା ଭୟଙ୍କର ଜାଗାକୁ ହଣ୍ଟେଡ୍ କୁହାଯାଏ। ହଣ୍ଟେଡ୍ ମିନିଂ ଜାଣିଛ ନା? କିସ ଭୂତ ନା ପେତ? ହଣ୍ଟେଡ୍ ଘଷ୍ଟ ମାନେ ଭୂତ। ଯଦି ଆମେ କଥା ହଉଛେ ଏଇଟା କାଟିବ, ବୁଝିଲ ନା? ସବୁ କଟା ହବ, କାଟାକାଟି ସବୁ କରାହବ। ତୁ ତ କାଟିବୁ ସବୁ। ଭିତରେ ଲୋକ ଅଛନ୍ତି। ମଇଁଷି କ'ଣ ବିନା ନା କ'ଣ ବଜୁଛନ୍ତି? ଏଇଠି ଲୋକ ଏଠି ଅଛନ୍ତି ଖାଲି। ତୁ କ'ଣ କରୁଛୁ ନା? ଭାଇ ଇଏ ଏଠିକାରେ ମୁଁ ଶୁଣିତ ପାଇଥିଲୁ କି ଏଠି ହାତୀ ଏକା ବାହାରନ୍ତି ବୋଲି, ମାନେ ଏବେ ବାହାରୁଛନ୍ତି? କୋଉ ପାର୍ଟରୁ ବାହାରୁଛନ୍ତି? କୋଉ ପାର୍ଟରୁ ବାହାରୁଛନ୍ତି? ଏଇ ସାଇଡରୁ? ଆପଣଙ୍କ ଘରଟା କ'ଣ ଏଇଠି? ଖାଲି ହାତୀ ବାହାରୁଛନ୍ତି ନା ମାନେ ଭାଲୁ ବି ବାହାରୁଛନ୍ତି? ଭାଲୁ ବି ବାହାରୁଛନ୍ତି। ଏଇ ଯେଉଁ ଝରଣା, ସେ ଯେଉଁ ଭିତରେ ଯେଉଁଟା ହେଇଛି ଗୋଟେ ଇଏ ଟାଇପ୍ର, ସେଟା ଆକ୍ଚୁଆଲି କ'ଣ? ସେ ଯେଉଁ ଭିତରେ ସେ ଯେଉଁ ପୋଖରୀରେ ଗୋଟେ ହେଇଛି ଇଏ ଟାଇପ୍ର, କ'ଣ ପୁରା ଇଏ ଟାଇପ୍ର ହେଇଛି, ସେଟା କ'ଣ ଆକ୍ଚୁଆଲି? ଏଇଠି ଆସୁଛି ପାଣି। এইটা মেন ঝর্ণা ବୋଧେ। ଆଉ ଯେଉଁ ସେଇଟା କ'ଣ, ସେଇ ଯେଉଁ ଭିତରେ ଯେଉଁଟା ହେଇଛି, ଯେଉଁଟା ଭାଙ୍ଗିକି ପଡ଼ିଛି, ସେଟା ରଜା ଥିଲା ଘର। ରଜା ଥିଲା ଘର। ଆଉ ଗୋଟେ ମନ୍ଦିର ନା କ'ଣ, ସେଇଠି କ'ଣ ବୁଡ଼ି ଏଇଠି ପୂଜା କରୁଥିଲେ। ଏ ଭିତରୁ ହାତୀ ଆସନ୍ତି, ଯାଇ ହବ ନା ତା ଭିତରୁ? ସେଟା ବାଟ ଅଛି। ବାଟ ଅଛି ଏଇ ପଟେ ନା? ଆସୁନ ଯିବା, ଆସୁନ। ଆମେ ବସି ହଁ ଥାଆନ୍ତୁ, ଆସୁନ। ପଳେଇବେ ଇଏ ସବୁ ନା ଯିବେନି, ଆସୁନାହାନ୍ତି। ଆପଣ ଆସିଲେ ଟିକେ ସାହସ ମିଳିବ, ଆମେ ନୂଆ ନା ଏପଟର। ଆସୁନାହାନ୍ତି। କିଛି ନାହାନ୍ତି ତ ଭାଲୁ ଭିତରେ?
ଏବେ ଆସିବେନି? ଏବେ ଗନେ ଦେଖିପାରିବେ ନା ହାତୀ ଫାତି? ଏବେ ଦେଖିପାରିବେ। ଏବେ ଦେଖି ହେବନି। ଦିନ ବେଳେ ବାହାରନ୍ତି ବା କୁହନ୍ତି। ଏବେ ଖରା ଦିନ ବାହାରନ୍ତି। ଖରା ଦିନ ବାହାରନ୍ତି। ଏବେ ଗନେ ଦେଖି ହେବନି, ଏୟାରପୋର୍ଟରେ ଥିବେ। ଦିନ ବେଳା ଆସିକି ଆଉ ଥରେ ଆସିବା, ଦ୍ୱିପହର ଟାଇମ୍ର ଏୟାରପୋର୍ଟ ଯିବା, ବୁଝିଲ ନା? ଗାଇସ୍ ଏବେ ଗୋଟେ ଭାଇ ଆମେ ଦେଖା ହେଇଥିଲେ। ଆମେ ଏବେ ପଚାରିଲୁ କି ହାତୀ ଛଡ଼ା ଆଉ କିଛି ବାହାରନ୍ତି ନା? କହିଲେ କି ହାତୀ ଆଉ ଭାଲୁ ବାହାରନ୍ତି, ବାକି ହାତୀ ଏବେ ତ ଆଉ ବାହାରିବେନି, କାରଣ ସନ୍ଧ୍ୟାରେ ବାହାରିବେ। ଆଉ ଦିନରେ ଆମେ ଯେଉଁ ଶୁଣିତେ ପାଇଥିଲେ ସେଇଟା ଖରାବେଳେ ବାହାରନ୍ତି ହାତୀ, କିନ୍ତୁ ହାତୀ ସନ୍ଧ୍ୟାରେ ଭାଲୁ ବାହାରନ୍ତି ତ ଏ ଅଞ୍ଚଳ ଭିତରେ। ବାକି ତାଙ୍କୁ ଏବେ ଆମେ ଡାକିଛୁ ଭିତରୁ ଯିବା ପାଇଁ। ସେ କହିଲେ କି ତାଙ୍କର ଏଠି ମଇଁଷି ଅଛନ୍ତି, ତ ସେ ମଇଁଷି ଚଳୁଛନ୍ତି, ତ ସେ ପଳେଇବେ କୁଆଡ଼େ, ତ ସେଇପାଇଁ ଗଲେନି। କିନ୍ତୁ ବାକି ଆମେ ଏବେ ଯିବା ଭିତରକୁ, କାରଣ ଦେଖନ୍ତୁ ସବୁଠାରୁ ଅଧିକା ଏଇ ଯେଉଁ ଝରଣା ପାଣିଟା ଏଇଠୁ ବାହାରୁଛି। ସେ କହିଲେ କି ଏଇଟା ହେଉଛି ମେନ୍ ଝରଣା ପାଣି ଏଇଟା। ଆଉ ଆମେ ଦେଖିବା ଯିବା ଟିକେ ଭିତରକୁ, କିଛି ଦେଖିବା ଯିବା, ତାପରେ ଦେଖିବା ଯାହା ହେବ ଆଉ। ଏଇବାଟେ ଟିକେ ଆସ। ପାନ ଉଦା ଏତେ ଭଲ ଲାଗୁଛି। ମଜା ଏଇ ଯେଉଁ ଆଡଭେଞ୍ଚର ସିଜିନ୍ ଟାଇମ୍ଟା ବି ସେପଟୁ ଗୋଟେ ଝରଣା ଅଛି ଭାଇଟି, ବହୁତ ସାଉଣ୍ଡ ହେଉଛି। ଆସ ଟିକେ ଯିବା। କାହିଁ ଦେଖିପାରୁଥିବେ ଏଟା କ'ଣ? ଏଇଟା ସବୁ ଭାଲୁ ମାନେ ଆମ୍ପୁଡ଼ିଛନ୍ତି। ଭାଲୁ ନୁହେଁ, ମଇଁଷି ମଇଁଷି ପାଦ ଜଣା ପଡ଼ିଲା। ଆମେ ଗୋଟେ ଭାଇ ଯେଉଁ ଏବେ ଭାଲୁ ଭାଇ ଆମେ ଏବେ ଗୋଟେ ଝରଣା ସାଉଣ୍ଡ ଶୁଣିଲେ ବହୁତ ପାଣି ବାହାରୁଛି ଗାରେ ସେଇଠି। ସେଇ ଦେଖନ୍ତୁ ମୁଁ କହୁଥିଲି ପାଣିଟା ସାଉଣ୍ଡ ଆସୁଛି ଏଇଠି, ଏଇ ଦେଖନ୍ତୁ। ୱାଓ ନାଇସ୍ ପ୍ଲେସ୍, କି ମଜା। देखो क्या गाड़ी लोकेशन मस्त है। ଦେଖିପାରୁଛି ଆପଣ କେମିତିଆ ଲୋକେସନ୍ ଇଏ ହେଇଛି, ମାନେ କହି ହେବନି। ମୁଁ ଭାବିନଥିଲି ଲୋକେସନ୍ ଏମିତିଆ ଆମରି ଘର ଏଇ ପାଖରେ। ମୁଁ ବି ଜାଣିନଥିଲି ଏମିତିଆ ଲୋକେସନ୍ ଆମ ଆଖପାଖରେ ଅଛି ବୋଲି। ଆଜି ପ୍ରଥମ ଥର ପାଇଁ ମୁଁ ମାନେ ବହୁତ ଖୁସି କି ଏମିତିଆ ଲୋକେସନ୍ ପାଉଛି ବୋଲେ। ଆମେ ଯିବା ଏଇ ଝରଣା ଉପରେ। ଆମେ ଏବେ ଗାଈ ଏଇ ଝରଣା ଭିତରେ ଯାଉଛୁ। ସେ ଝରଣା କେତେ ମାନେ କେଉଁଠି କ'ଣ ବାହାରୁଛି ବୋଲି। ମୋବାଇଲଟା ଟିକେ ଧର। ଆପଣ ଦେଖିପାରୁଥିବେ କି ଲୋକେସନ୍ କେମିତିଆ ମାନେ ପ୍ଲେସ୍ ହେଇଛି। ନିଶ୍ଚୟ ଦେଖିପାରୁଥିବେ ପ୍ଲେସ୍ କେମିତିଆ ପ୍ଲେସ୍ ହେଇଛି, ପୁରା ମାନେ କହି ହେବନି। ଦେଖିକା ଆମେ ଅଧା ଉଦା ହେଇଗଲେଣି। ଏ ଖସିବ ପୁରା ହେଇ ଭାଇ ଆମର ପଡ଼ିଗଲା। ଭାଇ ମୋର ପଡ଼ିଗଲା, ଗୋଡ଼ ଖସିଗଲା, ପଡ଼ିଗଲା। ଦେଖିକା ରାସ୍ତା ନାହିଁ ମା କୁଣ୍ଟା ଆଗକୁ ଆଉ ରାସ୍ତା ନାହିଁ ଗାଈ। ନା ଯିବା ଟିକେ ଭିତରକୁ।
ଭାଙ୍ଗିଦେବା ଏଇଠି ଆମେ ଚାହିଁଲେ ବି ଆମେ ଯାଉଛେ ଏବେ ସେ ଥାଉ କି ନଥାଉ ରାସ୍ତା ଆମେ ଏବେ ଯାଉଛେ ଦେଖନ୍ତୁ ଏଇ ଝରଣା ଉପରେ ଉପରେ ଯାଉଛେ ଆମେ ଏବେ ଶୁଣିପାରୁଛେ ସାଉଣ୍ଡ କେମିତି ଝରଣା ସାଉଣ୍ଡ ଆସୁଛି ପୁରା ମଜା ଆସିଯାଉଛି ଆମକୁ ମନରେ ବି ଭୟ ଆସୁଛି କାରଣ ଭାଇ ସିନା କହିଲେ କି ଏବେ ବାହାରିବେନି କିନ୍ତୁ ପାଣି ପିଇବା ପାଇଁ ଯଦି ଓହ୍ଲେଇଥିବେ ତ ଆମେ ଏଇନା ହଇରାଣ ପଡ଼ିଯିବା ଚାଲି ବି ହେଉନି ଇଏ ନା ନା ଏ ଭିତରେ ଯିବା ସେଠି ନ ଏଇ ଭିତରେ ଯିବା ନା ନା ଏଇ ଭିତରେ ଯିବା ଏଇ ଭିତରେ ଯିବା ମୁଁ କହୁଛି ଭିତରକୁ ଯିବା ଆମେ ଏବେ କେତେ ତଳେ ଆମେ ଏଟା ଗୋଟେ ପାହାଡ଼ ରହିଗଲା କେତେ ତଳେ ଆମେ ଏବେ ଏଇ ଗୋଟେ ରାସ୍ତା ଏବେ ପାଇଛେ ଏଇ ରାସ୍ତାରେ ଆମେ ଯାଉଛେ ଦେଖିବା ଦେଖିପାରୁଥିବେ ଶୁଣିପାରୁଥିବେ ସାଉଣ୍ଡ ଶୁଭୁଥିବ ନିଶ୍ଚୟ ଝରଣା ସାଉଣ୍ଡଟା ସାପ ବାବୁ ଥିବେ ଦେଖିପାରୁଥିବେ ସାପ ଆଉ ମହୁମାଛି ଭୟଙ୍କର ଅଛି ଆଟାକ୍ ବାଜି ଯୋଗୁଁ ଆମେ ହଇରାଣ କରିଯିବା ଆମକୁ ଭାଇ ମଧ୍ୟ ଟିକେ ଭୟ ମଧ୍ୟ ଲାଗୁଛି କାରଣ ଯଦି କୌଣସି ଜୀବଜନ୍ତୁ ମତେ ଡର ଦେଲା ଦେଖିପାରୁଥିବେ ଏଟା କ'ଣ ହୁଏ ଭାଲୁ ଭାଲୁ ତାଡ଼ିଛି ନା ହଁ ଭାଇ ଦେଖିପାରୁଥିବେ ଆମେ ଏତେ ସମୟ ବୁଲିଲା ପରେ ଦେଖନ୍ତୁ ଭାଲୁ ତାଡ଼ିଛି ଏଠି ଦେଖିପାରୁଥିବେ ଆଉ ଏଇଠି ଦେଖ ଏଇଟା ଗୋଟେ ଏଇଟା ଜନ୍ତା ପାଇଁ ବସୁଛନ୍ତି ବୋଧେ ବାରା ଫାରା ବସିବା ପାଇଁ ନା ନା ଏଟା ଜନ୍ତା ପାଇଁ ନୁହେଁ ଆଉ ନା ଏଟା ଭାଲୁ ଭାଲୁ ହଁ ବଡ଼ ଭାଲୁ ମାନେ ତାଡ଼ିଛି ଭାଲୁ ନା ହଁ ଦେଖନ୍ତୁ ଭାଇ ଆମେ ଏବେ ବହୁତ ସମୟ ବୁଲିଲା ପରେ ଆମେ ଏଇଠି ପାଇଛେ ଭାଲୁ ଏଇଠି ତାଡ଼ିଛନ୍ତି ଆଉ ଆମେ ଉପରକୁ ଯାଉନା ଆଉ ଟିକେ ଯିବା ଆଉ ଟିକେ ଯାଇକି ପଳେଇ ଆସିବା ଦେଖିପାରୁଛେ ଲୋକେସନ୍ ପୁରା ସାଂଘାତିକ ହେଇଛି এই যে আমার এটা ফার্স্ট ভিডিওরে এতে মানে ইয়ে জায়গাକୁ ହଣ୍ଟେଡ୍ ଜାଗାକୁ ଆସିକି ଥିଲା ଗାଈ ଦେଖିପାରୁଥିବେ ଦିଟା ଝରଣା ଏଠୁ ବାହାରିଛି ଗୋଟେ ସେପଟ ପାହାଡ଼ରୁ ଏପଟ ପାହାଡ଼ରୁ କାରଣ ଏଠି ପାହାଡ଼ଟା ଲାଗିଯାଉଛି ପଛରେ ପାହାଡ଼ ଲାଗିଯାଉଛି 3-4ଟା ପାହାଡ଼ 6ଟା ଖଣ୍ଡେ ପାହାଡ଼ ବହୁତ ପାହାଡ଼ ଅଛି ଆଉ ଏବେ ଆମେ ଆଉ ରାସ୍ତା ନାହିଁ ଆଗକୁ ବୋଧେ ବାଟ ନାହିଁ ଯାଇ ହେଉନି ଏଠି ଏବେ ଗଛ ପଡ଼ିଯାଇଛି କଙ୍କଡ଼ା ହେଇଛି ସେ ଯାଇ ହେଉନି ପାଞ୍ଚଟା ସାଉଣ୍ଡ ବହୁତ ସାଉଣ୍ଡ ହେଉଛି ଆପଣ ଯାଉ ଆଜି ଆମେ ଆସିକି ଦେଖିପାରିଲେ ଯେ ଭାଲୁ ଏଠି ଆସୁଛନ୍ତି ତଳକୁ ଓହ୍ଲାଉଛନ୍ତି କାରଣ ଆମେ ବହୁତ କମ୍ ଦେଖିଛେ ଭାଲୁ ଆଗକୁ ଶୁଣିଥିଲେ କି ଆସନ୍ତି କିନ୍ତୁ ଆମେ ଜାଣିନଥିଲେ କି ଏତେ ତଳକୁ ଆସନ୍ତି ବୋଲି ଆଜି କିନ୍ତୁ ଦେଖିତେ ପାଇଲେ ବାକି ଦେଖିବା ଉପରକୁ ଯିବା ପାଇଁ ରାସ୍ତାଟା ବନ୍ଦ ବୋଧେ ଉପରକୁ ଯିବା ପାଇଁ ନା କାଲି ଟିକେ ଝରଣା ଟିକେ ଦେଇକି ଯିବା ନା ବାଟ ଦେଖିପାରୁଥିବେ ବାଟ ପାଇଗଲେ ଆଜି ପୁରା ଝରଣା ପାରିକି ବାଟ ଅଛି ଆଉ ଝରଣା ବହୁତ ଜୋର ସାଉଣ୍ଡ ହେଉଛି
ଦେଖିବା ତ ଭାଗ ଟିକେ ଅଧେ ବାଲାନ୍ସ ଖସିବ ସିଧା ଯିବା ତଳକୁ ଦେଖିପାରୁଥିବେ ଲୋକେସନ୍। ଦେଖିପାରୁଥିବେ ଗାଇସ୍ ଆମେ ତିନିଟା ଲୋକେସନ୍ ହେଇଛି ପୁରା ଭୟଙ୍କର ଲୋକେସନ୍ ଭୟଙ୍କର। ଆମେ ବହୁତ ଉପରକୁ ପଳେଇ ଆସିଲାଣି ଗାଈ ବହୁତ ଉପରକୁ ଆଇଲେଣି ଆଉ ଭୟଙ୍କର ଲୋକେସନ୍ ହେଇଛି। ପଥର ଭାଙ୍ଗି ଦେଖ ପଥର ଭାଙ୍ଗି ନା ପଥର ଏଇଟା ଚୁପୁରା ପଡ଼ିଛି ଚୁପୁରା ପଡ଼ିଛି ଯିବା ପାଇଁ ଯାଇଛୁ ବାଟରେ ଯିବା ଆସିବା କରୁନାହାନ୍ତି ଗୋଟେ ଯାହା ଜଣାପଡ଼ୁଛି। ଦେଖିପାରୁଥିବେ ଏଇ ଗଛଟା ପୁରା ଭୟଙ୍କର ହେଇଛି ଗଛଟା ଦେଖିପାରୁଥିବେ ପୁରା ଭୟଙ୍କର ହେଇଛି ପୁରା ଡରେଇ ଦେଉଛି କଥା। ମତେ ଲାଗୁଛି କ'ଣ ନା ବାଟରେ କି ଯିବା ଆସିବା କରୁନାହାନ୍ତି ବାଟରେ ଆଗକୁ ଯିବା କରୁଥିଲେ ବୋଧେ ଏବେ କରୁନାହାନ୍ତି ଏବେ କରୁନାହାନ୍ତି। ଝରଣା ବୟସ ଗୋଟେ ଆସୁଛି ଆଉ ଗୋଟେ ଝରଣା କି ବାହାରୁଛି ଆପଣଙ୍କୁ ପୁରାପୁରି ଆମେ ଭିଡ଼ିଓ ଦେଖି ସାରିଛେ। ଆପଣ ଯଦି କିଛି ନୋଟିସ୍ କରତେ ଆମକୁ କମେଣ୍ଟରେ ଜଣେଇବେ। ଦେଖିପାରୁଥିବେ ପୁରା ଝରଣାଟା ବୁଝାଇଛି ଆରପଟି ଦେଖିପାରୁଥିବେ ପୁରା ଭୟଙ୍କର ହେଇଛି। ଆଗକୁ ଦେଖନ୍ତୁ ଗାଈ ଆମେ ଦେଖିପାରୁଥିଲେ ଆମେ ଗୋଟେ ଏବେ ଗୋଟେ ପୁରା ଇଏ ରାସ୍ତାରେ ଯାଉଛେ ଏ ବାଟରେ ଯିବା ଆସିବା କରୁନାହାନ୍ତି ଏବେ ଯାହା ଜଣାପଡ଼ୁଛି ବାଟରେ ଯିବା ଆସିବା କରୁନାହାନ୍ତି କାରଣ ଏଠି ସବୁ ରାସ୍ତା ମାନେ ସବୁ ବୁଢ଼ିଆଣି ବର୍ଷା ସବୁ ହେଇଗଲେଣି। ଦେଖିପାରୁଥିବେ ଗାଈ ଏ ପଥରଟା ନୋଟିସ୍ ଲାଗେ ବାଟରେ ଯିବା ଆସିବା କରୁନାହାନ୍ତି କାରଣ ଏଠି ସବୁ ବୁଢ଼ିଆଣି ବର୍ଷା ଦେଖନ୍ତୁ ଏଠି ତ ବୁଢ଼ିଆଣି ବର୍ଷା ସବୁ ଏଠି ବାଟରେ ସବୁ ଛିଡ଼ିଗଲେଣି। ଗୋଟେ ଅଲଗା ରକ ଫିଲ୍ ହେଉଛି ବୁଲାଇ ଦେଖିପାରୁଥିବେ ଅଲଗା ପାହାଡ଼ ଲୋକେସନ୍ ଦେଖିପାରୁଥିବେ। ଆମ ପଛକୁ ଦେଖନ୍ତୁ ପୁରା ନାଇଁ ଦେଖାଯାଉନି ହ୍ୟାଲୋ ଆମେ ବହୁତ ବାଟ ମଧ୍ୟ ଭିତରକୁ ଯାଇଛେ ଭାଇ ଦେଖିପାରୁଥିବେ ଗୁମ୍ଫା ଏ ଗୁମ୍ଫା ଗୋଟେ ଅଛି ଗୁମ୍ଫା ବି ଭାଇ ଦେଖିପାରୁଥିବେ ଗୁମ୍ଫା ଅଛି। ଆମେ ଆଉ ଆଗକୁ ଯାଉନି ରାତି ହେଲାଣି କାହିଁକିନା ସନ୍ଧ୍ୟା ହେଲାଣି 5ଟା ହେଲାଣି ଆସ ପଳେଇ ଆସ ଏଇଠି ଆମେ ପଳଉଛେ ଧରିକି ଆଉ ଦିନ ଆପଣଙ୍କୁ କଭର କରି ଦେଖିବା ହାତ ଯାଉଛେ ସନ୍ଧ୍ୟା ହେଲାଣି ଏବେ ତାଙ୍କର ଟାଇମ୍ ଆସିବାର ଆମେ ଏବେ ଯାଉଛେ ବହୁତ ଭୟ ପଳେଇ ଆସ ଦେଖି ପଥା ଦେଖିପାରୁଥିବେ ଲୋକେସନ୍ ପୁରା ଭୟଙ୍କର ଲୋକେସନ୍ ସେ ଗୁମ୍ଫାଟା ଦେଖାହେଇଛି ନା ହଁ ଆସିଲେ ନା ଏ ଭାଇ ବାଟ ବୁଲିକି ଆଗେ ହଁ ଏଇ ବାଟେ ଭାଇ ଦେଖିପାରୁଥିବେ ନଟା ମଟା ମାଟି ହେଇଛି ଏବାଟେ ଆଉ କେହି ଯିବା ଆସିବା କରୁନାହାନ୍ତି। ଆଉ ଦିନ ଆପଣଙ୍କୁ କଭର କରି ଦେଖା ଏବେ ଆମେ ଯାଉଛେ
ভিডিও বন্ধ করে দেব না, ভিডিও বন্ধ করে দেব না। এই ଦେଖିପାରୁଥିବେ ଏ ବାଟେ ପୁରା ପୁନ ଏଇ ପାଣି ପାଣି ରାସ୍ତା ପୁରା ବନ୍ଦ ଅଛି। ଏଇଟା କ'ଣ ଥିଲା? ହଁ ଗୁମ୍ଫା ଥିଲା ନା? ଗୁମ୍ଫା ଥିଲା, ତା ଭିତରୁ କିଛି ଗୋଟେ ଆବାଜ ଆସୁଥିଲା। ଗାଇଜ ଆପଣ ନୋଟିସ୍ କରିଥିବେ, ତୁ ଦେଖିପାରୁଛୁ ସମସ୍ତେ ଗୁମ୍ଫା ଭିତରେ ଗୋଟେ ଥିଲା ଏଠି ଆବାଜ ଗୋଟେ ଦୂରରୁ ଗୋଟେ ଆବାଜ ଶୁଭୁଛି ମୋତେ, ମୁଁ ଗୋଟେ ଶୁଣିଥିନି, ସେଇ ଯୋଉ ତ ପାଖକୁ ଟିକେ ଯାଇକି ଦେଖିକି ଆଣି। ଆପଣ କହିବେ ସେ ଗୁମ୍ଫାରେ ଆକ୍ଚୁଆଲି କ'ଣ ଥିଲା? କମେଣ୍ଟରେ ଜଣେଇବେ। ଆମେ ତ ସାହସ ହେଲାନି ଆଗକୁ ଯିବା ପାଇଁ। ନା ରାତି ଟିକେ ସନ୍ଧ୍ୟା ହେଇ ଆସିଲାଣି ନା, ଏବେ ତାଙ୍କର ଟାଇମ୍ ବାହାରିବାର ଟିକେ। ଆମର ଯେ ଷ୍ଟାଇଲଟା ଆମେ ସେଇଆ କରିବା ନା ସେଇ ରକମ କଥା ନା, ସେ କଥା ନୁହେଁ। ସମସ୍ତଙ୍କୁ ଫଲୋ କରିକି କ'ଣ ସେ ଯେ ଇଏ ରାଜକୁମାର ବ୍ଲଗ୍, ତାରି ବ୍ଲଗ୍ ଭଳିଆ ଆଉ କାରି ବ୍ଲଗ୍ ଦେଖିଛ କି? ତାର ଗୋଟେ ଅଲଗା ଷ୍ଟାଇଲ ନା, ଆମର ବି ତା ବ୍ଲଗ୍ କାହିଁ ଫଲୋ କରିବା? ଆମେ ଯାହା ଜାଣିଛେ, ଆମେ ଯେ ହିସାବରେ କହିପାରିବା ଆମେ ସେୟା କରିବା। ଦେଖିବା ଯଦି ନ ହେବ ଦିନେ ଦିନେ ଭାଇରାଲ୍ ହେବ ନା। ଆମେ ଆଉ ଇଆଡ଼େ ଆପଣ ଜାଣିପାରୁଥିବେ ଆମେ କ'ଣ ଫେରି ଆଇଲେ, କାରଣ ସେଠି ଗୋଟେ ଗୁମ୍ଫା ଥିଲା। ସେ ଗୁମ୍ଫା ପାଖରେ ମୋତେ ବି ଗୋଟେ ନଜର ହେଲା କିଏ ଗୋଟେ ରହିଲା ପରିକା। ଆଉ ଆଉ ଆଗକୁ ଯାଇକି ସାହସ ହେଲାନି କି ହଁ ମାନେ ଆଗକୁ ଯିବା ଆଉ ଭିଡ଼ିଓ ସୁଟିଂ କରିବା ପାଇଁ। ଆମେ ସେଇପାଇଁ ବହୁତ ଜଙ୍ଗଲ ମଧ୍ୟ ଭିତରୁ ପଳେଇ ଆସିଛେ। ଆଉ ଭାଇ ଯେଉଁ କହିଥିଲେ ନା ତଳେ, ଆମ ଭାଇ ଯେଉଁ ଦେଖାଇଲେ ଯେଉଁ କହିଲେ ଇଏ ଏଠି ଭାଲୁ ଓହ୍ଲାଉଛନ୍ତି, ହାତୀ ମଧ୍ୟ ଓହ୍ଲାଉଛନ୍ତି ସନ୍ଧ୍ୟାବେଳେ, ବାରହା ମଧ୍ୟ ଅଛନ୍ତି। ତା ସନ୍ଧ୍ୟା ହେଇ ବି ଆସିଲାଣି, ତ ଆମକୁ ବି ମନରେ ଭୟ ଲାଗିଲା, କାଳେ ବାଇଚାନ୍ସ ଯଦି କୌଣସି ଗୁମ୍ଫା ଭିତରେ କିଏ ଗୋଟେ ଥିବ ଭାଲୁ କି ବାରହା ଏକା, ତାହେଲେ ଆମ ପାଇଁ ବଞ୍ଚିବାଟା ଫାଇନାଲ୍। ଆଜି ମାନେ ମରିଥିଲେ ସୁହା ହେଇଥାନ୍ତେ ସେଠି। ତ ଆମେ ସେଇପାଇଁ ଫେରିକି ଆସିଲେ। ବାକି ଆମେ ଏବେ ତଳକୁ ଓହ୍ଲାଉଛେ ଦେଖିବା ଯଦି ଅଲଗା କୌଣସି ଜାଗା ଯଦି ହେବ, ଯଦି ଯାଇ ହେବ ତା ଯିବା, ନହେଲେ ରିଟର୍ନ କରିବା ଆଉ। ଏବାଡ଼େ ଆମର ଭାଇ ବାଟ ବୋଲି ହେଉଛନ୍ତି, ତାଙ୍କୁ ନେଇକି ଆସିବା କଥା ନୁହେଁ, ଏଇଟା କାଟିଦେବେ। ଭାଇ ଦେଖିପାରୁଥିବେ ଲୋକେସନ୍ ପୁରା ଭୟଙ୍କର ଲୋକେସନ୍। ସେପଟୁ ଯିବା କି? ସେପଟୁ ଯିବା କି? ନା ଚାଲ, ରାସ୍ତା ନାହିଁ ସାର୍। ହଁ ଗାଁ ବୁଝେ ପଟକୁ ବାଟ ନାହିଁ ନା, ବାଟ ଥିବ ନା, ଗଲେ ବାଟକୁ ନେଇଯିବ। ଆଉ ଦିନ ଆସିକି ଆମେ ଉପରକୁ ଯିବା, ତାର ପଳେଇବା ପୁରା ଉପରକୁ ଯାଇକି ଆଟପଟ ଟିକେ ବୁଝ, ଦିନ ବେଳେ ଆସିବା। ପୁରା ସକାଳୁ ପଳେଇ ଆସିବା। ହଉ ଏଇଠି ଜମ୍ ମାରି ଦେଖନ୍ତୁ ଗାଈ ଜାଗା କେମିତି ହେଇଛି, କେମିତି ଜମ୍ ମାରଟେ ପଡୁଛି, ମାନେ ବାଇଚାନ୍ସ ଯଦି ଗୋଟେ ସ୍ଲିପ୍ କରିବ ସିଧା ହେଇଠି କାଦ ହେଇଯିବା। ଆଉ ଘର ଗଲେ ତ ପାଟିଟା ଶୁଣିବା ଆଉ। ମତେ ପୁରା କାଦୁଅ ରାସ୍ତା, ପାଣି ଯୋଉ ବର୍ଷା ପାଣି ହେଇଛି ନା, ବର୍ଷା ପାଣିଟା ଇଏ ହେଇକି ହାତୀ ପାଦ ଯଦି ଦେଖନ୍ତା, ହାତୀ ଖସିଲେ ଆମେ ପାରିବା ନାହିଁ। ହାତୀ ପାଦ
ଏତେ ସନ୍ଧ୍ୟାରୁ ମୁଁ ତ ବେକାର ଆମେ ଏବେ ଯାଉଛେ ଆମେ ଏବେ ଯାଉଛେ ଟିକେ ସନ୍ଧ୍ୟା ହେଇସାରିଲାଣି ଦେଖିପାରୁଥିବେ ସନ୍ଧ୍ୟା ହେଲାଣି ଆମେ ସେଇ ପାହାଡ଼କୁ ସେ ପାହାଡ଼ ଆରପଟର ମାନେ ଲୋକ କହିବା ଅନୁସାରେ ସେ ପାହାଡ଼ ଆରପଟର ଅଛନ୍ତି ହାତୀ ଆମେ ଭିଡ଼ିଓର ପାର୍ଟ 2କୁ ଆପଣଙ୍କୁ ସମସ୍ତେ ସବୁ ଦେଖେଇବୁ ହଉ ମୁଁ ଏଇଟା କାଟିଦେବ ମୁଁ ଆଉଥରେ କହୁଛି ଆପଣ ମୁଁ ପାହାଡ଼ଟା ଦେଖିକି କହିବି ନା ମୁଁ ଆରି ପଛ ଗୋଟେ ଲୋକ ସେମିତି ନୁହଁ ସେମିତି ନୁହଁ ଏଇଠିକା ଲାଷ୍ଟ ଏଣ୍ଡିଂ ରେ କୁହାବ ଲାଷ୍ଟ ଏଣ୍ଡିଂ ହେଲା ନା କହିବ ବୁଲାଇ ହାତୀ ପାଦ କାଇଁ ଏଇ ନା ଏଇ ବା ବାଇଛନ୍ତି ହାତୀ କୋଉଠି ଏଇ ଭାଇ ଓହ୍ଲେଇଛନ୍ତି ଗାଈ ଦେଖିପାରୁଥିବେ ହାତୀ ପାଦ ଏଟା ତ ଆମର ମଇଁଷି ପାଦ ଏଇ ପାଦଟା ଦେଖିପାରୁଥିବେ ହାତୀ ପାଦ ଏ ବର୍ଷା ହେଇକି ଧୋଇ ହେଇଛି ସକାଳୁ ସକାଳୁ ବର୍ଷା ହଉଥିଲା ନା ଦେଖିପାରୁଥିବେ ହାତୀ ପାଦ କେତେ ବଡ଼ ବଡ଼ ପାଦ ଏଟା ହାତୀ ପାଦ ନା ଦେଖିପାରୁଥିବେ ଏଇଠି ହାତୀ ପାଦ ଓ ମାଇ ଗଡ୍ ହେ ଭଗବାନ ते हाथी सियर आसछन्ते एबाडे आमे कैप्चर तो करि पाइलेनी अलगा लोकेशन को ଆପଣ ମାନେ ଜାଣିପାରୁଥିବେ ଆମେ ସେପଟ ପାହାଡ଼ରୁ ସେଠୁ ପାହାଡ଼ରୁ ବୁଲି ବୁଲି ଆସିକି ଦେଖିପାରୁଥିବେ ସେ ପାହାଡ଼ ଆପଣ ସେପଟକୁ ଯାଇନେ ଏଇ ଯେଉଁ ପାହାଡ଼ଟା ଏଇ ପାହାଡ଼ ଦେଇକି ଏଇ ଜଙ୍ଗଲ ଦେଇକି ସେଇଠୁ ପାହାଡ଼ ଷ୍ଟାର୍ଟ ହେଇଛି ଏଇ ଭିତରକୁ ଆମେ ଯାଇଥିଲେ କାରଣ ଆ ପଛପଟେ ପାହାଡ଼ ସବୁ ଲାଗିକି ଅଛି ଆକୁ କଭର୍ କରିବା ପାଇଁ ମଧ୍ୟ ମାନେ ସହଜେ କଭର୍ କରି ହେବ ନାହିଁ କାରଣ ବହୁତ ପ୍ରକାର ଜୀବଜନ୍ତୁ ବାହାରୁଛନ୍ତି ଆଉ ପ୍ରତି ମଧ୍ୟ ବହୁତ ରିକ୍ସ ଅଛି ଆକୁ ସବୁ ସମ୍ପୂର୍ଣ୍ଣ କଭର୍ କରି ହେବ ନାହିଁ କିନ୍ତୁ ବି ଆମେ ଫିର୍ ବି ଆଜି ତ ବହୁତ ଲେଟ୍ରେ ଆସିଛେ କାରଣ ଆମେ ଭାବିନଥିଲେ କି ଏମିତି କିଛି ଅଧିକା କରିବା ବୋଲି କିନ୍ତୁ ଆମେ ଆସିଲା ପରେ ମଧ୍ୟ ଆମେ ଫାର୍ଷ୍ଟ ଦେଖିତେ ପାଇଲେ କି ଆମେ କ'ଣ ଭାଲୁ ଗାତ ଦେଖିତେ ପାଇଲେ ତାପରେ ହାତୀ ପାଦ ମଧ୍ୟ ଆଜି ଗୋଟେ ପ୍ରମାଣ ପାଇଲେ କି ହଁ ଏଠି ହାତୀ ତଳକୁ ଓହ୍ଲାଉଛନ୍ତି ତ ଆମେ ନିଶ୍ଚୟ ମୁଁ ଆପଣଙ୍କୁ କଥା ଦେଉଛି ନେକ୍ସଟ ଭିଡ଼ିଓ ଆସିବି ଆଉ ବହୁତ ଜଲ୍ଦି ଏପଟ ସାଇଡ଼୍ ପାହାଡ଼ ଦେଖିପାରୁଥିବେ ଆମେ ଏଇ ପାହାଡ଼ ଇଏ କରୁଥିଲେ ସେପଟୁ ସେଇ ପାହାଡ଼ ଆମେ ଇଏ କରୁଥିଲେ ସେଇ ପାହାଡ଼ ଦେଇକି ଏପଟକୁ ଆସିଥିଲେ ନେକ୍ସଟ ଭିଡ଼ିଓ ସେଇପଟ ଜଙ୍ଗଲରୁ ଷ୍ଟାର୍ଟ କରିବି ସେଇପଟ ଜଙ୍ଗଲ ଇଏ କରିବା ପାଇଁ କଭର୍ କରିବା ପାଇଁ ସେଇପଟ ଜଙ୍ଗଲରୁ ଶେଷ ଯାଏ ଚେଷ୍ଟା କରିବି କି ଆପଣ ସମସ୍ତଙ୍କୁ ସେପଟୁ ମଧ୍ୟ ହାତୀକାର ଅଛନ୍ତି ଆଉ ମଧ୍ୟ ଆଦିବାସୀ ମୋ ଶୁଣିବା ହିସାବରେ ଆଦିବାସୀ ମଧ୍ୟ ସେ ପାହାଡ଼ ଭିତରେ ମଧ୍ୟ ରହୁଛନ୍ତି କିଛି ଆଦିବାସୀ ଯଦି ମୁଁ ଆସିବି ନିଶ୍ଚୟ ନେକ୍ସଟ ଭିଡ଼ିଓକୁ ପାର୍ଟ 2ରେ ନିଶ୍ଚୟ ଆଣିବି ସେଇପଟ ଜଙ୍ଗଲକୁ ଯିବି ଆଉ ତା ସହିତ ଯଦି ଚେଷ୍ଟା କରିବି କୌଣସି ପ୍ରକାର ଆଉ କିଛି ହାତୀ ଭାଲୁ କି ଗୁମ୍ଫା ଦେଖିବା ପାଇଁ ନିଶ୍ଚୟ ମୁଁ ଦେଖେଇବି ଆଉ ଯଦି ଭେଟ ମିଳେ କୌଣସି ଆଦିବାସୀ ଲୋକଙ୍କର ତ ନିଶ୍ଚୟ ଆପଣଙ୍କୁ ମଧ୍ୟ ମୁଁ ଆଦିବାସୀ ସହିତ କଥା କରେଇବି ଆଉ କିଛି ନୂଆ ଆଡ଼ଭେଞ୍ଚର ନୂଆ ଷ୍ଟୋରି ନିଶ୍ଚୟ ଆପଣଙ୍କୁ ଦେଖେଇବି ଏତିକି କହିକି ରହୁଛି ଜୟ ଜଗନ୍ନାଥ।